ଦେଖନ୍ତୁ, ଆମ ଏ ଅଞ୍ଚଳର ଦାଣ୍ଡ ମକତପୁର ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ସୁରେନ୍ଦ୍ର କୁମାର ବେହେରା, ସମସ୍ତେ ତାଙ୍କୁ ସୁର ଭାଇ ବୋଲି ଡାକନ୍ତି। ସେ ଅଞ୍ଚଳରେ 25 ବର୍ଷ ହେଲା ଏ ମକୁନ୍ଦପୁର ବଜାରରେ ସେ ଜଳଛତ୍ର ଖୋଲି ଏଇ ପଣା ସଂକ୍ରାନ୍ତି ଦିନଠୁ ଆରମ୍ଭ କରନ୍ତି, ଗ୍ରୀଷ୍ମ ପ୍ରବାହ ଶେଷ ପର୍ଯ୍ୟନ୍ତ ସେ ଲୋକଙ୍କୁ ଏଠୁ ଦହିପଣା, ସର୍ବତ ଏବଂ ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଅନ୍ତି। ସେ ଜଣେ ସ୍ୱେଚ୍ଛାସେବୀ ଏବଂ ପରୋପକାରୀ। ଏ ଅଞ୍ଚଳରେ ଲୋକମାନଙ୍କୁ ଯେଉଁ ସେବା କରୁଛନ୍ତି, ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ସେ ଏଇଭଳି ଭାବରେ ଲୋକଙ୍କର ସେବା କରୁଥାନ୍ତି। 2000 ମସିହାରୁ ଆରମ୍ଭ ହେଲାଣି, ଆସି 2024 ମସିହା ହେଲା। ପ୍ରତ୍ୟେକ ବର୍ଷ ଓଡ଼ିଆ ନବବର୍ଷ ଅଭିନନ୍ଦନ ପଣା ସଂକ୍ରାନ୍ତି ଆରମ୍ଭ ହେବ, ଆମର ଚମ୍ପକ ଦ୍ୱାଦଶ ବାଣ ଯାତ୍ରା ଦିନ ହିଁ ଶେଷ ହେବ। 2 ମାସ ପଡ଼ୁ, 2.5 ମାସ ପଡ଼ୁ, କେତେବେଳେ 1.5 ମାସ ପଡ଼ୁ, ତେଣୁ ଏ ସେବାଟି କରିବାର ମନବୃତ୍ତି, ଈଶ୍ୱରଙ୍କର ଆଶୀର୍ବାଦ ବି ଅଛି, ତେଣୁ ଏ ସେବା ଚାଲିଛି ଏବଂ ଇଚ୍ଛା ଅଛି ଶେଷ ଜୀବନ ଯାଏଁ ଚାଲିବା ପାଇଁ। ତେଣୁ ଏ 25 ବର୍ଷ ହେଲା ମନବୃତ୍ତି। ଲୋକ ଯେଉଁ ଗ୍ରୀଷ୍ମ ଖରାରେ ଯାଉଛନ୍ତି, ଇଏ ଜଳସେବାଟି ସେଇଥିପାଇଁ କରାଯାଉଛି। ଯିଏ ବି ଗଲେ ସେ ସରକାର ଯେଉଁ କହିଦେଉଛନ୍ତି ଯେ କେହି ବାହାରକୁ କେଉଁଠି, ତ ସରକାରଙ୍କର ଆମେ ଦେଖିନୁ ଯେ ଏମିତି ଚାଲିବା, ତେଣୁ ଆମର ଏଇଟା 25 ବର୍ଷ ହେଲାଣି ଚାଲିଲେ, 2 ମାସରୁ 2.5 ମାସ ଚାଲିବ। ତେଣୁ ସରକାରଙ୍କର ଆମେ ଦେଖୁଛୁ କେଉଁଠି 8 ଦିନ ବନ୍ଦ ହୋଇଯାଉ, କେଉଁଠି 10 ଦିନ ବନ୍ଦ ହୋଇଛୁ, କେଉଁଠି ହାଣ୍ଡି ଥୁଆ ହେଇଛି କେହି ନଥିବେ, ତେଣୁ ଆମର ସେବା କରିବା ମନବୃତ୍ତି ହିସାବରେ ଆମେ ଏଠି ସେବା କରୁଛୁ। ହ୍ୟାଲୋ 10th examinees, ଆର୍ ୟୁ ସର୍ଚିଂ ଫର୍ ସ୍କୁଲ ୱିଥ୍ ଇଣ୍ଟିଗ୍ରେଟ୍ କୋଚିଂ? ଜଏନ୍ TSG ଗୁରୁକୁଲ ଆସୋସିଏଟେଡ୍ ୱିଥ୍ ଇଟ୍ସ ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ୱାଲା। କଲ୍ 9438782020।